ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ମୁଁ ତ ବହୁତ ଜଲ୍ଦି ଆଜି ଉଠିଗଲିଣି ଆଉ ଆପଣମାନେ ଦେଖିପାରୁଥିବେ ଏବେ ଜଲ୍ଦି, ମତଲବ ବ୍ଲାଙ୍କେଟ୍ ଭିତରେ ହିଁ ଘୋଡ଼ି ହେଇକି ବସିଛି। ଦେଖିପାରୁଥିବେ, ବ୍ଲାଙ୍କେଟ୍ ଭିତରୁ ବି ଏପର୍ଯ୍ୟନ୍ତ ମୁଁ ବାହାରିନି। ଆଉ ଆଙ୍କର ପୁରା ଷ୍ଟିଲ୍ ବଡି। Good morning. ଶୀତ କେମିତି ହେଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୋ କଥା ତ ଆପଣ ଜାଣିଲେ, ଶୀତ ମୋତେ ଏତେ ଜୋରସେ ହେଉଛି, ତାପରେ ବି ମୋତେ ମତଲବ ଥଣ୍ଡା ହେଇଯାଇଛି ଜୋରସେ। ମୋ ଭଏସ୍ରୁ ଜାଣିପାରୁଥିବେ ଆପଣମାନେ। ଆଜି ମୁଁ ଏଇ ଭିଡ଼ିଓ ଆଣିବାର ମାନେ ଆପଣମାନଙ୍କର ହେଲ୍ଦି ଆଉ ମୁହଁର ଗ୍ଲୋ ପାଇଁକା କିଛି ଗୋଟେ ଫୁଡ଼୍ ନେଇ ଆସିଛି, ଯେଉଁଟାକି ଆମେ ସମସ୍ତେ ଆମେମାନେ କରୁ, କିନ୍ତୁ ସେଇଟାକୁ ମୁଁ ଆଜି ଗୋଟେ ନୂଆ ଡିଫରେଣ୍ଟ ଟାଇପ୍ର କରିଛି, ମୋ ଆଇଡ଼ିଆରେ କରିଛି। ସେଇଟା ଆପଣମାନେ ହସିବେ ଦେଖିଲେ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କି ଗୋଟେ ବାଉଲରେ ମୁଁ 3ଟା କାଜୁ ଆଉ 3ଟା ଆଲମଣ୍ଡ ନେଇ ଆସିଛି। ଏହି କାଜୁ ଆଉ ଆଲମଣ୍ଡକୁ ମୁଁ କାଲି ରାତିରେ ପାଣିରେ ହିଁ ଭିଜେଇ ଦେଇଥିଲି। ତ ପାଣିରେ ଭିଜେଇ ସାରିବା ପରେ ସେ ସକାଳକୁ ଟିକେ ଦେଖିପାରୁଥିବେ ଫୁଲିକି ବଡ଼ ବଡ଼ ହେଇଯାଇଛି। ତ ମୁଁ ସବୁଦିନ ଏମିତି ହିଁ କରିକି ଖାଏ ତାକୁ। 2ଟା ଜିନିଷ ମୋର ସରିଯାଇଛି କି କିସମିସ୍ ଆଉ ଖଜୁରୀ କୋଳି। ତ ଏଇ 4ଟା ଜିନିଷକୁ ମୁଁ କ'ଣ କରେ ନା ରାତିରେ ପାଣିରେ ଭିଜେଇକି ସକାଳକୁ ତାକୁ ଖାଇଦିଏ। କିନ୍ତୁ ଆଜି କିଛି ଗୋଟେ ମୋ ଆଇଡ଼ିଆରେ ନୂଆ କିଛି ଗୋଟେ କରିକି ଖାଇବା ପାଇଁକା ଇଚ୍ଛା ହେଲା। ଏମିତି ହିଁ କଲେ ଆପଣମାନେ ବହୁତ ହି ଭଲ। ଆପଣମାନେ କ୍ଷୀରରେ ମଧ୍ୟ କରିପାରିବେ। ମୁଁ କିନ୍ତୁ ସେଟାକୁ ଅମୁଲରେ କରିକି ଆପଣମାନଙ୍କୁ ଦେଖାଉଛି, ଯେହେତୁ ଅମୁଲ ମୋର ଫେଭରେଟ୍। ତ ଗୋଟେ ପାତ୍ରରେ ମୁଁ ଗରମ ପାଣି ନେଇ ଆସିଲି। ଗରମ ପାଣି ଆଣିକି ଗୋଟେ କପ୍ରେ ଉଜାଡ଼ି ଦେଲି। ତାପରେ ତାକୁ 2 ଚାମଚ ଅମୁଲ ଆଣିକି ତାକୁ ମେଲ୍ଟ କରିଦେଲି। ତାପରେ ମୁଁ ଆଗରୁ କରିକି ହିଁ ରଖିଥିଲି କାଜୁ ଆଉ ଆଲମଣ୍ଡକୁ ପେଷ୍ଟ କରିକି। ତ କିଛି ଖଦଡ଼ା ଖଦଡ଼ା ଥିବ, ତାକୁ ଆପଣ ପେଷ୍ଟ କରିକି ତାକୁ ସେଥିରେ ମେଲ୍ଟ କରିଦେବେ। ତ ଭଲସେ ମିକ୍ସ କରିକି ତାକୁ ପିଇବେ। ସବୁଦିନ ସକାଳୁ ଏମିତି ହିଁ କରନ୍ତୁ, ଆପଣମାନଙ୍କର ମୁହଁରେ ବି ଗ୍ଲୋ ବଢ଼ିବ ଆଣ୍ଡ ଆପଣମାନଙ୍କ ଦେହ ପାଇଁକା ବି ବହୁତ ହି ଭଲ। ତ ମୁଁ ତ ଅମୁଲରେ କରିଛି, କିନ୍ତୁ ଆପଣମାନଙ୍କୁ କହୁଛି, ଆପଣମାନେ କ୍ଷୀରରେ ହିଁ କରିକି ଏମିତି ହିଁ କରିକି ଖାଆନ୍ତୁ। ତ ବହୁତ ହି ଆପଣମାନଙ୍କ ପାଇଁକା ଭଲ ହେଲ୍ଦି ଫୁଡ଼୍। ତ ଏଇଟା ଥିଲା ମୋର ମର୍ଣ୍ଣିଂର, ସକାଳର କିଛି ମୁହୂର୍ତ୍ତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଗକୁ ଆହୁରି ବହୁତ ହି ମଜାଦାର ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।